କାଲିଠୁ କମ୍ପିବ ଧାମନଗର ପ୍ରଚାର ମୈଦାନ। ପ୍ରଚାର କୋଲ୍ହାଇବେ ହେଭି ୱେଟ୍ ନେତା। 28ରେ ସୂର୍ଯ୍ୟବଂଶୀଙ୍କ ପାଇଁ ପଦଯାତ୍ରା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରୋଧୀଙ୍କ ଟଙ୍କା ବଣ୍ଟା ଅଭିଯୋଗ ସହ ବିଜେଡିକୁ ଘାରିଛି ଭୋଟ ବିଭାଜନ ଭୟ। 28ରୁ 31 ଧାମନଗର ରଣାଙ୍କନରେ ହେବ ହାଇ ପ୍ରୋଫାଇଲ୍ କ୍ୟାମ୍ପେନିଂ। 28ରୁ 29 ତାରିଖ ଦୁଇ ଦିନ ଧରି ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ବିଜେପି ପାଇଁ ସମର୍ଥନ ଲୋଡ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ସାଂସଦ ଜୁଏଲ ଓରାମ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପାଇଁ 31 ତାରିଖରେ ଭିସି ମାଧ୍ୟମରେ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ଜୋନ୍ରେ ହୋଇଛି ଭିଡିଓ କନ୍ଫରେନ୍ସିଂ ବ୍ୟବସ୍ଥା। ଏସବୁ ଭିତରେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ରୋଡ୍ ଶୋ କରିଛନ୍ତି ପିସି ସଭାପତି ଶରଦ ପଟ୍ଟନାୟକ ଏବଂ ବରିଷ୍ଠ ନେତା ଓ ବିଧାୟକ। କେନ୍ଦ୍ରର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦୁଇ ଦିନ ଭିତରେ 28 ଆଉ 29 ତାରିଖରେ ସିଏ ପ୍ରଥମ କାର୍ଯ୍ୟକ୍ରମ ତାଙ୍କର ରହିବ ଦୋବଲରୁ। ଦୋବଲରୁ ଆରମ୍ଭ କରିକି ଧାମନଗର ଏନ୍ଏସି କୋଠାର ଏମିତି ହେଇକି ପାଖାପାଖି 11ଟି ପ୍ରୋଗ୍ରାମ ସେ କାଲି ପରଦିନ ଦୁଇ ଦିନ ଏଠି ରହିବି। ବଡ଼ ବଡ଼ ରୋଡ୍ ଶୋରେ ଆମେ ବିଶ୍ୱାସ କରୁନୁ, ଆମେ ବାସ୍ତବରେ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛୁ। ନିଶ୍ଚିତ ଲୋକଙ୍କର ଆମ ସହିତ ଯେଉଁ ସମ୍ପର୍କ ଏବଂ ଆମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ସମ୍ପର୍କ, ତ ନିଶ୍ଚିତ ସେ ପାଇଁ ଆମେ ଏଠି ସମସ୍ତେ ଭିଡ଼ିଛୁ କିପରି ବିଜୁ ଜନତା ଦଳକୁ ଗୋଟେ ଭଲ ମାର୍ଜିନ ବିଜୟ ଲାଭ କରିବା ପାଇଁ। କେବଳ 22 ବର୍ଷ ରହିଛନ୍ତି ବୋଲି ସାର୍ଟିଫିକେଟ୍ ସେମାନେ ପିଟୁଛନ୍ତି, ଯୋଜନା ଉପରେ ଯୋଜନା ଘୋଷଣା ହେଉଛି କିନ୍ତୁ ଲୋକଙ୍କ ପାଇଁ କିଛି କରିବାର ସେଟା ନୁହଁ। ତେଣୁକରି ବିଜେଡି ବିଜେପିର ବିକଳ୍ପ କଂଗ୍ରେସ ଦଳକୁ ସେଥିପାଇଁ ହରେକୃଷ୍ଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆମେ ଆସି। ପ୍ରଚାର ଓ ପ୍ରୋପାଗଣ୍ଡାରେ ଗହଳି ଚହଳି ଭିତରେ ବିଜେଡିକୁ ଘାରିଛି ଭୋଟ ବିଭାଜନ ଭୟ। ବିଜେଡିରେ ବିଦ୍ରୋହର ବହ୍ନି ଚାଳି, ପାର୍ଟି ହାଇକମାଣ୍ଡଙ୍କ ରୋଷର ଶିକାର ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଥିବା ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କୁ ବିଜେଡି ଡରାଇ ଧମକାଇ ଆତଙ୍କ ସୃଷ୍ଟି କରୁଛି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାର ବଳ ପ୍ରୟୋଗ କରୁଛନ୍ତି, ଅପମାନିତ କରୁଛନ୍ତି, ସେଥିପାଇଁ ଲୋକଙ୍କର ହୃଦୟରେ ମୁଁ ନେତା, ସେଥିପାଇଁ ଲୋକ ମୋ ସହିତ ଅଛନ୍ତି। ସେଇଥିରେ ଭୟଭୀତ ହେଇକି ଆମକୁ ଆମ ଲୋକଙ୍କୁ କର୍ମୀମାନଙ୍କୁ ସେମାନେ ଭୟଭୀତ କରାଉଛନ୍ତି। ତାଙ୍କର କ'ଣ ଗୋଟେ ଦଳ ଅଛନ୍ତି କି? ଅବନ୍ତୀ ପାଖରେ ଗୋଟେ ଗୋଷ୍ଠୀ ବିଜେଡ଼ି, ରାଜୁ ଗୋଷ୍ଠୀ ଗୋଟେ ଅବନ୍ତୀ ପାଖରେ ଅଛନ୍ତି, ଦୁଇ ଗୋଷ୍ଠୀ ଆମେ ଅଛୁ। ରାଜୁକୁ ସମର୍ଥନ କରୁଛୁ ସ୍ୱାଧୀନ, ବିଜେଡ଼ିର ଆମେ ସ୍ୱାଧୀନ, ତିନି ଗୋଷ୍ଠୀ ଅଛନ୍ତି। ସିଏ କ'ଣ ତାଙ୍କ ଭିତରେ ତ ନିଆଁ ଲାଗିଛି, ସିଏ କ'ଣ ଜିତେଇବେ ଦଳକୁ? ଖାଲି ଏତିକି ନୁହେଁ, ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା ନେଇ ବିରୋଧୀଙ୍କ ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍ ବି ଶାସକ ଦଳକୁ ଅକଳରେ ପକାଇଛି। ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଭୋଟ୍ କିଣିବା ଏବଂ କର୍ମୀ ସମ୍ମିଳନୀରେ ଖୋଲାଖୋଲି ଟଙ୍କା ଅଫର ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ତାଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇ ଇସିଆଇଙ୍କ ପାଖରେ ଅଭିଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ଟିମ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ। ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ସାଂସଦଙ୍କ ଏକ ପ୍ରତିନିଧି ଦଳ ମଧ୍ୟ ଆଜି ଇସିଆଇଙ୍କ ପାଖରେ ବିଜେପି ବିରୋଧରେ ଫେରାତ ହୋଇଛି। ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହୋଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତିରାଜ ବିଭାଗର ସେକ୍ରେଟାରୀ, ଏଠି କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାର ଯାହା ଯିଏ ଯୋଜନାକର୍ତ୍ତା ଯିଏ ଯୋଜନାକାରୀ। ଆପଣ ମିଶନ ଶକ୍ତି ମାଆର ନାଁ ନେଉଛନ୍ତି ମାନେ ଆପଣ 70 ଲକ୍ଷ ମିଶନ ଶକ୍ତି ମାଆଙ୍କୁ ଆପଣ ବଦନାମ କରୁଛନ୍ତି। ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଓଡ଼ିଶାରେ ବିଶେଷ କରି ଯେଉଁ ଧାମନଗର ବାଇ ଇଲେକ୍ସନରେ ଅର୍ଥବଳ ଖର୍ଚ୍ଚ କରୁଛନ୍ତି, ତାଙ୍କୁ ସେଇଠୁ ରେଷ୍ଟ୍ରେନ୍ କରାଯାଉ। ସ୍ଥାନୀୟ ପ୍ରଶାସନ ଯେଉଁଟା ରହିଛନ୍ତି ଧାମନଗରର, ତାଙ୍କ ଉପରେ ଗୋଟେ ଫିୟର ସାଇକୋସିସ୍ ଚେଷ୍ଟା କରୁଛି କରିବା ପାଇଁ ଭାରତୀୟ ଜନତା ପାର୍ଟି। ଆଉ ଏପଟେ ଜାଣିଶୁଣି ମିଛ କେସ୍ ଲଗାଇ ଧାମନଗରରେ ପୋଲିସ ଦଳର କର୍ମୀଙ୍କୁ ହଇରାଣ କରୁଥିବାର ଅଭିଯୋଗ ଆଣିଛି ବିଜେପି। ଖୋଜି ଖୋଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ନାଁରେ ପୋଲିସ ସେଠି ମିଛ ଏଫଆଇଆର ଦବା, ମିଛ କେସ୍ ଦବା, ରାଜନୈତିକ କାମରେ ସେମାନେ କେମିତି ଲାଗିପାରିବେନି, ଏଭଳି ଯୋଜନା ଏଭଳି ଷଡ଼ଯନ୍ତ୍ର ଭଦ୍ରକ ଜିଲ୍ଲାର ପୋଲିସ ରଚନା କରିଛି। ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ଉତ୍ତରାଧିକାରୀ ଅପେକ୍ଷାରେ ଧାମନଗର ସିଂହାସନ। ବନ୍ୟା ବିପର୍ଯ୍ୟୟ ପ୍ରବଣ ଏହି ନିର୍ବାଚନ ମଣ୍ଡଳୀର ଅଧିବାସୀଙ୍କ ପାଇଁ କିଏ ହେବେ ଦୁଃଖ ସୁଖର ସାଥୀ, କାହା ଉପରେ ଆସ୍ଥା ପ୍ରକଟ କରିବେ।
ଧାମନଗରବାସୀ। ଏଭଳି ଅନେକ ପ୍ରଶ୍ନକୁ ନେଇ ନଭେମ୍ବର ତିନି ତାରିଖକୁ ଅପେକ୍ଷା କରିଛନ୍ତି ପ୍ରାର୍ଥୀ ଓ ମତଦାତା। ଭଦ୍ରକରୁ ଇମ୍ରାନ ଖାନ, ସନ୍ତୋଷ ସେନା, ସଞ୍ଜୟ ମହାଲିକ, ଦୀପ୍ତିରଞ୍ଜନ ସାହୁ, ବିଶ୍ୱଜିତ ପଲାଇଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।